ସମସ୍ତଙ୍କୁ ଶୁଭେଚ୍ଛା ପିଲାମାନେ। ଆମର ଅନଲାଇନ୍ କ୍ଲାସେସକୁ ଆମେ ପୂର୍ବରୁ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାଟାକୁ ପଢ଼ିଥିଲେ ଏବଂ ତା ବିଷୟରେ ଜାଣିଥିଲେ। ଏବେ ଆସ, ଆମେ ତାର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଉତ୍ତରକୁ ସମସ୍ତେ ଖାତାରେ ଲେଖି ନେବ। ତ ଆମେ 2 ନମ୍ବରଠୁ ଆରମ୍ଭ କରିବା। କଥାକୁ କିପରି କାର୍ଯ୍ୟରେ ପରିଣତ କରିବା ବୋଲି କବିତାରେ କୁହାଯାଇଛି? ଉତ୍ତର ହେଲା, ପ୍ରାଣ ଦେଇ କଥାକୁ କାର୍ଯ୍ୟରେ ପରିଣତ କରିବା ବୋଲି କବିତାରେ କୁହାଯାଇଛି। କ ନମ୍ବର ଗଲା। ଖ ନମ୍ବର, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ସ୍ୱାଧୀନ ଭାରତର ଶିଶୁମାନେ ସରଗର ସୁଷମା ମର୍ତ୍ତ୍ୟପୁରରେ ଖେଳାଇବା କଥା କବି କହିଛନ୍ତି। ଗ ନମ୍ବର, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଉତ୍ତର ହେଲା, ଜ୍ଞାନ ଓ ବିଜ୍ଞାନରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି? ଭାରତର ସନ୍ତାନମାନେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। 1. ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଦେଶର କଳକାରଖାନା ଗଢ଼ି ଉଠିଲେ ଭାରତୀୟମାନେ ଆତ୍ମନିର୍ଭରଶୀଳ ହେବେ ବୋଲି କୁହାଯାଇଛି। ତେବେ 3 ନମ୍ବରକୁ ଯିବା। କବିତାର ଯେଉଁ ପଦରେ ଏ କଥା କୁହାଯାଇଛି, ସେଇ ପଦଟି ବାଛି ଲେଖିବା। ତେବେ ଆସ ଦେଖିବା ପ୍ରଶ୍ନ। କ, ସେ ସମୟରେ କଷ୍ଟ ଭୋଗୁଥିଲେ, ସେ କାଳେ ଭୋଗୁଥିଲୁ କେତେ ଆମେ କ୍ଲେଶ। ଖ, ଦେଶ ସେବାକୁ ଜୀବନର ବ୍ରତ କରିବା, ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ। ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ, ବହୁ ଜିନିଷ ସୃଷ୍ଟି ହେବ, ଯେପରି ଉତ୍ପନ୍ନ ହେବ ଦ୍ରବ୍ୟ ନାନା। ଉଁ, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଧ୍ୱଜା ସହିତ ଯେପରି ଫରଫର ସମ୍ପର୍କ ରହିଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସହିତ ଯାହାର ସମ୍ପର୍କ ଅଛି, ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଯେପରି ଝରଣା ଝରଝର, ଓଦା ସରସର, ରାଗ ଗରଗର, ଚାଲି ତରତର, ଶୀତ ଥରଥର। ତେବେ ଆସ, 5 ନମ୍ବର କରିବା। କ, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଶାସନ ଦିଆଯାଇଛି, ଏପଟେ ଆମେ ଲେଖିବା ବିଦେଶୀ ଶାସନ। ଧ୍ୱଜା ଜାତୀୟ ଧ୍ୱଜା, ପଥ କର୍ତ୍ତବ୍ୟ ପଥ, କାରିଗର ଅସଂଖ୍ୟ କାରିଗର। ଖ, ତଳେ କବିତା ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ ସେବା, ବୀର ଜାତି। 6 ନମ୍ବର, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଛି ଶବ୍ଦ ଗୁଡ଼ିକ ପାଇଁ କ'ଣ ଲେଖା ହେବ? ସ୍ୱାଧୀନ ପରାଧୀନ, ଭଲ ମନ୍ଦ, ପର ନିଜ, ହିତ ଅହିତ, ବୀର ଭୀରୁ। 7 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ, ସେଗୁଡ଼ିକ ଲେଖ। ପ୍ରଥମେ ଅଛି ସତ୍ୟ, ଆମେ ଏଠି ଲଗେଇ ପାରିବା ସତ୍ୟ ପଥ। ତାପରେ ଟେକ, ଟେକ ପାଖରେ ସେ ପଥ ଲାଗିବ ନାହିଁ। ତାପରେ ଧର୍ମ ସହିତ ପଥ ଲଗେଇ ପାରିବା, ଧର୍ମ ପଥ। ଧ୍ୱଜା ସହିତ ଲାଗିପାରିବ ନାହିଁ। ଗତି ସହିତ ଲାଗିବ, ଗତି ପଥ। ଆଉ ଗୋଟେ ଛାୟା ପଥ। ଦ୍ରବ୍ୟ ପାଖରେ ଆମେ ଲଗେଇ ପାରିବା ନାହିଁ। ତାପରେ କର୍ମରେ ଲଗେଇ ପାରିବା, କର୍ମ ପଥ। ତାପରେ ରହିଲା ପ୍ରାଣ ଆଉ ଜ୍ଞାନ, ଏଥିରେ ଲାଗିପାରିବ ନାହିଁ। 8 ନମ୍ବର, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ଯେପରି ଧ୍ୱଜା, ନେତ, ବାନା, କେତନ, ବୈଜୟନ୍ତୀ। ତେବେ ନମ୍ବର 9 ନମ୍ବରକୁ ଆସ। ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ନୂଆ ରୂପ ଲେଖିବା। ଉତ୍ପାଦନ ଉତ୍ପାଦିତ, ନାମ ନାମିତ, ଜାତି ଜାତୀୟ, ବିଦେଶ ବିଦେଶୀୟ, ଜୀବନ ଜୀବିତ। ତେବେ 10 ନମ୍ବର ପ୍ରଶ୍ନକୁ ଆସ। ତଳେ କ ଓ ଖ ଖମ୍ବରେ କିଛି ଶବ୍ଦ ଦିଆଯାଇଛି। ସମ୍ପର୍କିତ ଶବ୍ଦ ଗୁଡ଼ିକୁ ମିଳେଇ ଯେଉଁ ନୂଆ ପଦଟି ହେଉଛି, ତାକୁ ଗ ସ୍ତମ୍ଭରେ ଲେଖିବା। ଏ ଦେଖ, ପ୍ରଥମ କ ସ୍ତମ୍ଭରେ କ'ଣ ଦେଇଛି? ନାମ, ଲୁହ, ଆଉ ରାଗ, ବଚନ, ପତାକା, ଓଦା, ଏଠି ଲେଖା ହେଇଛି ଖର ଖର, ଗର ଗର, ଝର ଝର, ତର ତର, ସର ସର, ଫର ଫର। ତେବେ ଆମେ ଯୋଡ଼ିବା: ଲୁହ ଝର ଝର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର, କାମ ତର ତର।